ଖାଦ୍ୟ ଶସ୍ୟ ଉତ୍ପାଦନ ପାଇଁ ସାରା ଦେଶରେ ଆମ ରାଜ୍ୟ ଓଡ଼ିଶାର ରହିଛି ଏକ ସ୍ୱତନ୍ତ୍ର ପରିଚୟ। କାହିଁ କେଉଁ କାଳରୁ ଆମ କୃଷକମାନେ ଚାଷବାସକୁ ନିଜର ବୃତ୍ତି ରୂପେ ବାଛି ନେଇ ସାଜିଛନ୍ତି ଆମ ସମସ୍ତଙ୍କର ଅନ୍ନଦାତା। ଫଳସ୍ୱରୂପ ଆମ ରାଜ୍ୟ ଓଡ଼ିଶା ଦେଶର ବୃହତ୍ ଖାଦ୍ୟ ଉତ୍ପାଦକ ରାଜ୍ୟ ଭାବେ ଗଣାଯାଏ। ବିଶେଷ କରି ଧାନ ଚାଷକୁ ଆଦରି ନେଇଥିବା ଆମ ଚାଷୀ ଭାଇମାନେ ଚାଷ କାମ ପାଇଁ ବର୍ଷା ଉପରେ ମୁଖ୍ୟତଃ ନିର୍ଭର କରିଥାନ୍ତି, ଆଉ ବର୍ଷା ଋତୁ ସରିଗଲା ପରେ ପୁଣି ଚାଷ ପାଇଁ ଅପେକ୍ଷା କରନ୍ତି ଆସନ୍ତା ବର୍ଷକୁ। ଫଳରେ ଧାନ ଚାଷ ପରେ ବର୍ଷଯାକ ଜମିଟି ଖାଲି ପଡ଼େ, ଆଉ କୃଷକର ଆୟ ସହ ରାଜ୍ୟର ଖାଦ୍ୟ ନିରାପତ୍ତା ଉଭୟ ବାଧାପ୍ରାପ୍ତ ହୁଏ। ଏଭଳି ଏକ ପରିସ୍ଥିତିରେ ସୁଧାର ଆଣି ଚାଷୀର ଜୀବନଧାରଣ ମାନରେ ଉନ୍ନତି ଆଣିବା ପାଇଁ ଓଡ଼ିଶା ସରକାରଙ୍କ କୃଷି ବିଭାଗ ପ୍ରସ୍ତୁତ କଲେ ଏକ ଖସଡ଼ା, ଆଉ 2022-23 ମସିହାରେ ଆରମ୍ଭ କରାଗଲା ଡାଲି ଜାତୀୟ ଫସଲ ଚାଷ ମାଧ୍ୟମରେ ଧାନ ପରବର୍ତ୍ତୀ ପଡ଼ିଆ ଜମିର ପରିଚାଳନା କାର୍ଯ୍ୟକ୍ରମ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧାନ ଅମଳ ପରେ ମାଟିରେ ଥିବା ଆର୍ଦ୍ରତାର ବ୍ୟବହାର କରି ଜମିରୁ ଖାଦ୍ୟଶସ୍ୟ ଉତ୍ପାଦନ କରିବା। ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ସହ ଚାଷୀମାନଙ୍କ ସ୍ୱାସ୍ଥ୍ୟଗତ ଓ ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନକୁ ଦିଆଗଲା ଦାୟିତ୍ୱ। ଫଳସ୍ୱରୂପ ମାଲକାନଗିରି ଭଳି ପାହାଡ଼ିଆ ଏବଂ ଜଳସେଚନର ଅଭାବ ଥିବା ଜିଲ୍ଲାର ଅଧିକାଂଶ କ୍ଷେତ ଆଜି ମୁଗ, ବିରି, ଚଣା ଆଦି ଫସଲରେ ଭରିଯାଇଛି। ଏମ୍ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ଗବେଷଣା ଓ ଟେକ୍ନୋଲୋଜିର ପ୍ରୟୋଗ ମାଧ୍ୟମରେ କୃଷି ଏବଂ ଗ୍ରାମାଞ୍ଚଳ ବିକାଶ ପାଇଁ ସବୁବେଳେ ପ୍ରୟାସରତ। ଏମ୍ଏସ୍ ସ୍ୱାମୀନାଥନ ଫାଉଣ୍ଡେସନର ସହିତ ଆମର ଭଲ କୋପରେସନ ଅଛି। ଆମେ ଯେତେବେଳେ ସ୍କିମ୍ଟା ଆରମ୍ଭ ହେଲା ସେହି ସମୟରେ ଏମ୍ଏସ୍ ସ୍ୱାମୀନାଥନ ଫାଉଣ୍ଡେସନର ଷ୍ଟାଫ୍ ସହିତ ଆମର ଯେଉଁ ଭିଲେଜ୍ ପଞ୍ଚାୟତ ଲେବୁଲ୍ର ସ୍ତରୀୟ ଯେଉଁ ଭିଏଡବ୍ଲ୍ୟୁ ମାନେ ଅଛନ୍ତି ସେମାନେ ମିଶି ଗାଁ ସିଲେକ୍ସନ ପ୍ରଥମରେ ଗାଁ ସିଲେକ୍ସନ କରିଥିଲେ ଏବଂ ସେଇ ଗାଁରେ ଯାଇକି ସେମାନେ ମିଟିଂ କରିଥିଲେ। ତାପରେ ସେଇଠି ଆମର PRI ମେମ୍ବରମାନଙ୍କୁ ମଧ୍ୟ ଇନଭଲ୍ଭ କରାଯାଇଥିଲା, ଆଉ ତାପରେ ଆମେ ବେନିଫିସିଆରୀ ସିଲେକ୍ସନ କରି ଏ ସ୍କିମ୍ଟି କାର୍ଯ୍ୟକାରୀ କରାଯାଉଛି। ଏହି ବିସ୍ତୀର୍ଣ୍ଣ ସବୁଜ କ୍ଷେତ ସବୁ କାଲଦାପାଲି ଗ୍ରାମ ପଞ୍ଚାୟତ କୁର୍ତ୍ତି ଗାଁର ମୁନି ମାଡ଼କାମୀଙ୍କର। କୋୟା ଜନଜାତି ସମ୍ପ୍ରଦାୟର ଝିଅ ମୁନି ମାଡ଼କାମୀ ନିଜେ ବିରି ଚାଷ କରି ସଫଳ ହେବା ସହ ଏବେ ଗାଁ ଲୋକଙ୍କୁ ସାଥିରେ ନେଇ ପ୍ରାୟ 60 ହେକ୍ଟରରୁ ଅଧିକ ବିଲରେ କରାଇପାରିଛନ୍ତି ବିରି ଓ ମୁଗ ଭଳି ଡାଲି ଜାତୀୟ ଫସଲ। ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ଓ କୃଷି ବିଭାଗ ଦ୍ୱାରା ମିଳିତ ଭାବେ କରାଯାଉଥିବା କାର୍ଯ୍ୟକ୍ରମମାନଙ୍କରୁ ଶିଖି ସେ ନିଜେ ଆତ୍ମନିର୍ଭର ହେବା ସହ ସ୍ଥାନୀୟ ଅଞ୍ଚଳ ପାଇଁ ସାଜିଛନ୍ତି ଆଦର୍ଶ। ଆଦିମ ଜନଜାତି ସମ୍ପ୍ରଦାୟ ବହୁଳ ଆମ ମାଲକାନଗିରି ଜିଲ୍ଲାରେ ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇ କାମ କରୁଛନ୍ତି କୃଷି ବିଭାଗ ଓ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ। ଆମ କୃଷି ଜିଲ୍ଲା ଅନ୍ତର୍ଗତ କାଲିମିଳା ଏବଂ ପଡ଼ିଆ ବ୍ଲକରେ 1500 ହେକ୍ଟରରେ ଆମର କମ୍ପ୍ରେନ୍ସି ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ଚାଲୁଛି। ଜିଲ୍ଲାର ବଣ୍ଡା, କୋୟା, ଦିଦାଇ ଓ କନ୍ଧଙ୍କ ଭଳି ଆଦିମ ଜନଜାତିର ଅଧିବାସୀମାନଙ୍କୁ ଏଥିରେ ସାମିଲ କରାଯାଇଛି। ଆଗରେ ତ କିଛି ଏଭଳିଆ ଜିନିଷ ହେଉନଥିଲା, କାଲି ଧାନ ଚାଷ ହିଁ ବର୍ଷା ଦିନେ କରିକିନା ଆମର ଆଦିବାସୀମାନେ ଜାଣିଥିଲେ, ଯେଉଁଟାକି ମୁଁ ସରପଞ୍ଚ ହିସାବରେ ଗାଁରେ ଆସିକିନା ବୁଝେଇଲି, ଆଦିବାସୀ ବନ ଅବଲମ୍ବନକୁ ବୁଝେଇକିରି କହିଲି କି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ସୋମନାଥରୁ ଡିପାର୍ଟମେଣ୍ଟରୁ ତୁମେ ଖରା ଦିନର ପାଇଁ ଏଇଟା ମୁଗ ନିଅ, ଯେଉଁଟାକି ବୁଟ ଚଣା ଆଉ ବିରି ଏସବୁ ଚାଷ କରି ତମେ ଯାହା ଗଲେ ଆଗକୁ 2 ପଇସା ବିକି କିଡ଼ା ଉନ୍ନତି କରିବ। ସରକାରଙ୍କର ଲକ୍ଷ୍ୟ ଗୋଟେ ଅଛି କେମିତି ଆମର ଚାଷୀଙ୍କର ଫାର୍ମିଂ ଇନକମ୍ଟା ଡବଲ୍ ହେବ, ଯେଉଁଟା ଆମର କହୁଛେ ଡବଲିଂ ଦ ଫାର୍ମିଂ ଇନକମ୍, ଯାହାଦ୍ୱାରା ଧାନ ଚାଷ କରେ ଯାହା ପଇସା ପାଉଥିଲେ ଏବେ ମଧ୍ୟ ଏଇଟା ବିକା ବିକି କରି ମଧ୍ୟ ପେଟକୁ ଖାଇବେ, ଖାଇଲା ପରେ ଯାହା ବଳିବ ସେମାନେ ବିକିବେ। ଏମାନଙ୍କ ପ୍ରତିଦିନର ଭୋଜନରେ ଡାଲି ଜାତୀୟ ଖାଦ୍ୟ ଯେମିତି ସାମିଲ ହେବ ତାକୁ ଦିଆଯାଉଛି ବିଶେଷ ଗୁରୁତ୍ୱ। ଫଳରେ ପ୍ରୋଟିନ୍ ଜନିତ କୁପୋଷଣକୁ ଦୂର କରି ଏମାନଙ୍କୁ ସୁସ୍ଥ ଜୀବନ ପ୍ରଦାନ କରାଯିବା ହୋଇଯିବ ସହଜ। ଯେଉଁ ପ୍ରାକ୍ଟିସ୍ ନଥିଲା ଆଗରୁ, ଏଇଟା ଗୋଟେ ବିଶେଷ କରି ମାଲକାନଗିରି ଗୋଟେ ଚ୍ୟାଲେଞ୍ଜିଂ ଏରିଆ,
ଆପଣ ବହୁତ ହିଲ୍ ଏରିଆ, ବହୁତ ରିମୋଟ୍ ଏରିଆ ରହିଛି, ଅନରିଚେବୁଲ୍ ଏରିଆ, ଆପଣ ବଣ୍ଡା ହିଲ୍ସ ଗୋଟେ ଦିଦାଇ ମାନେ ରହୁଛନ୍ତି, ସେମିତି ସେମାନେ ବି, ତେଣୁ ସେମାନଙ୍କର ଏଇସବୁ କ୍ରପ୍ ପ୍ରତି ଆକ୍ସେସ୍ ମଧ୍ୟ ବହୁତ କମ୍, ତାଙ୍କର ଯେଉଁ ଖାଦ୍ୟରେ ପୁଷ୍ଟିକର ଖାଦ୍ୟ ମଧ୍ୟ ତା ପ୍ରତି ଆଭେଲେବିଲିଟି ବା ଆକ୍ସେସ୍ ମଧ୍ୟ ଏତେ ନାହିଁ, ତେଣୁ ତାକୁ କେମିତି ଦୂର କରାଯାଇପାରିବ, କାରଣ ଏଇ ଯେଉଁ ଅପପୁଷ୍ଟି ଜନିତ ରୋଗ ସବୁ ରହୁଛି ସେଇ ଜିନିଷଟା କେମିତି ଦୂର ହୋଇପାରିବ ସେ କ୍ଷେତ୍ରରେ ଏଇଟା ସହାୟକ ହେବ ବୋଲିକି ଆଶା କରାଯାଏ, କାରଣ ସରକାର ତାକୁ ହିଁ ଆଖିଆଗରେ ରଖିକି ଏଇ କାର୍ଯ୍ୟକୁ ନେଇଛନ୍ତି। ଏଇ ଯୋଜନାରେ ଗତବର୍ଷ 2000 ହେକ୍ଟରରେ ଡାଲି ଜାତୀୟ ଚାଷ କରାଯାଇଥିବା ବେଳେ ଚାଷୀମାନଙ୍କ ଉତ୍ସାହ ଦେଖି 2023-24 5,850 ହେକ୍ଟରକୁ ବୃଦ୍ଧି କରାଯାଇଛି। ତ ଏବେ ଯେଉଁ ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ହେଲା ପରେ ଏ ବର୍ଷ ଆମର 5,850 ହେକ୍ଟର ଆମେ ଡାଲି ଜାତୀୟ ଫସଲ ଲୋକମାନଙ୍କ ଦ୍ୱାରା କରାଇଛୁ। ତ ତା ଫଳରେ କ'ଣ ହେଲା, ଯେଉଁ ଜମିଟା ପଡ଼ିଆ ପଡ଼ୁଥିଲା ସେଇ ଜମିରେ ପଡ଼ିଆ ନ ପଡ଼ିକି ଲୋକମାନେ କିଛି ଫସଲ କଲେ, ଫସଲ କରିବା ଦ୍ୱାରା ତାଙ୍କର ସେଥିରେ ଯେଉଁ ଅମଳ ହେଲା ତାକୁ ବିକ୍ରି କରିକି ସେମାନେ ମଣ୍ଡିରେ ଭଲ ପଇସା ଇନକମ୍ କରିପାରିଲେ। ଗୋଟେ ଫସଲ ଯେଉଁଟା କରୁଥିଲେ ବର୍ଷକୁ ସେଇଟା ଦୁଇଟା ଫସଲ କରିପାରିଲେ। ଆଉ ଏଥିରେ ସାମିଲ ହୋଇଛନ୍ତି ଦିଦାଇ ସମ୍ପ୍ରଦାୟର ଶିକ୍ଷିତା ଝିଅ ରଶ୍ମିତା ଗୁଡ଼ିଆ। ଫିଜିକ୍ସ ଅନର୍ସରେ BSc କରିଥିବା ରଶ୍ମିତା ଏମ୍ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ଦ୍ୱାରା କରାଯାଉଥିବା କାର୍ଯ୍ୟକ୍ରମମାନଙ୍କରୁ ତାଲିମ ନେଇ ନିଜ ମା ବାପା ଓ ଭାଇ ଭଉଣୀଙ୍କ ସହ ମିଶି ନିଜର 2 ହେକ୍ଟର ଜମିରେ କରିଥିଲେ ବିରି ଚାଷ। ନିଜେ ଖାଇବା ସହ ଉତ୍ପାଦିତ ବିରି ବିକ୍ରିବଟା କରି ଭଲ 2 ପଇସା ରୋଜଗାର କରିପାରିଛନ୍ତି ସିଏ। ଭାଇ ଭଉଣୀମାନଙ୍କୁ ବି ମୁଁ କହୁଛି, ଅନୁରୋଧ କରୁଛି, ଆପଣମାନେ ବି ସମସ୍ତେ ଚାଷ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ 2 ପଇସା ଇନକମ୍ କରିବାକୁ ଚେଷ୍ଟା କରନ୍ତୁ। ଧାନ ପରବର୍ତ୍ତୀ ପଡ଼ିଆ ଜମିର ପରିଚାଳନା କାର୍ଯ୍ୟକ୍ରମରେ ପ୍ରଥମେ ଚାଷୀଙ୍କ ବିଲର ମୃତ୍ତିକା ପରୀକ୍ଷା କରାଯାଏ ଓ ଏହାକୁ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଏ। ପରୀକ୍ଷାର ଫଳାଫଳ ଆଧାରରେ ପରାମର୍ଶ ଦିଆଯାଏ ଓ ଏଥିପାଇଁ ଚାଷୀଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ବଣ୍ଟନ କରାଯାଏ। ଧାନ ଚାଷ ପରେ ପରେ ବିଲରେ ଥିବା ଆର୍ଦ୍ରତାରେ ଏହି ଚାଷ କରାଯାଉଥିବାରୁ ଏଥିପାଇଁ ଅଳ୍ପ ଦିନରେ ଅମଳ ହେଲା ଭଳି ଉନ୍ନତ କିସମର ବିହନ ସହ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି ଅଣୁସାର, ବିହନ ବିଶୋଧନ ପାଇଁ ଟ୍ରାଇକୋଡ୍ରାମା, ମୃତ୍ତିକାରେ ଅଣୁଜୀବମାନଙ୍କ ବୃଦ୍ଧି ପାଇଁ ରାଇଜୋବିୟମ୍ ଓ ଘାସ ନ ଉଠିବା ପାଇଁ ଘାସମରା ଔଷଧ। ଏହି ଡାଲିଜାତୀୟ ଫସଲ ସବୁକୁ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ୟେଲୋ ଷ୍ଟିକି ଷ୍ଟ୍ରାପ୍, ବ୍ଲୁ ଷ୍ଟିକି ଷ୍ଟ୍ରାପ୍, ଫେରୋମେନ୍ ଟ୍ରାପ୍ ଏବଂ ଲାଇଟ୍ ଟ୍ରାପ୍ ଆଦି ଯୋଗାଇ ଦିଆଯାଏ କୃଷକମାନଙ୍କୁ। ଏହିସବୁ ପ୍ରାରମ୍ଭିକ ସୁରକ୍ଷା ପଦ୍ଧତି ପରେ ମଧ୍ୟ ଯଦି ଗଛରେ ପୋକ ଲାଗେ ସେଥିପାଇଁ କ୍ଲୋରୋପାଇରିଫସ୍ ଓ ଇମିଡାକ୍ଲୋପିଡ୍ ମଧ୍ୟ ଯୋଗାଇ ଦିଆଯାଏ। ୟା ଫଳରେ ବହୁତ ଲୋକ ରାଜ୍ୟରେ ଆମର ଜିଲ୍ଲାରେ ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ଅନ୍ତର୍ଗତ ବିରି, ମୁଗ ଆଉ ବେଙ୍ଗଲ ଗ୍ରାମ ଚାଷ କରିଛନ୍ତି। ଆଉ ଲୋକଙ୍କର ଯାହା ରିଆକ୍ସନ୍ ବି ଆମେ ଦେଖିଛୁ, ଦେ ଆର୍ ସାଟିସ୍ଫାଏଡ଼୍। ଆଗାମୀ ବର୍ଷରେ ରାଜ୍ୟ ସରକାର ସାହାଯ୍ୟ ନଦେଲେ ବି ଏଇ ଯେଉଁ ହେବିଟ୍ଟା ସେମାନେ ବଜାୟ ରଖିବେ। ଏହି କାର୍ଯ୍ୟକ୍ରମର ଲାଭ ଉଠାଇ ଖଇରିପୁଟ ବ୍ଲକ କେନ୍ଦୁଗୁଡ଼ା ଗାଁର ବଣ୍ଡା ଜନଜାତିର ମଳି ମାନ୍ଦା ପାହାଡ଼ ତଳେ ଥିବା ନିଜ ବିଲରେ କରିଛନ୍ତି ମୁଗ ଚାଷ। ଫସଲ ବି ଏ ବର୍ଷ ବେଶ ଭଲ ହୋଇଛି, ନିଜେ ଖାଇବା ସହ ଭଲ 2 ପଇସା ରୋଜଗାରର ଲକ୍ଷ୍ୟ ରଖିଛନ୍ତି ସିଏ। ସ୍ୱାମୀନାଥ ବାବୁକୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି, ଆମର ଓଡ଼ିଶାକୁ ମୁଁ ଧନ୍ୟବାଦ ଦେବି, ଆମ ଚାଷୀ ଭାଇମାନଙ୍କୁ କ୍ଷେତ ଅଛନ୍ତି ଆଜ୍ଞା, ଆମର ବଣ୍ଡା ଓଡ଼ିଡ଼େ ହେଉ କି ଯେକୌଣସି ଚାଷୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ପଦ୍ଧତିରେ ଚାଷ ମାଧ୍ୟମରେ ମାଲକାନଗିରିର 7,000ରୁ ଅଧିକ ଚାଷୀ ଉପକୃତ ହୋଇଥିବା ବେଳେ ଏ ବର୍ଷ ହେକ୍ଟର ପିଛା ହାରାହାରି 6.7 କ୍ୱିଣ୍ଟାଲ ମୁଗ, 7.18 କ୍ୱିଣ୍ଟାଲ ବିରି ଅମଳ କରିଛନ୍ତି। ଉଦାହରଣ ସ୍ୱରୂପ ଆମର ଏହି ଯୋଜନାରେ ଜଡ଼ିତ ଥିବା ଖଇରପୁଟ ବ୍ଲକ କାଦଗୁଡ଼ା ଗାଁର ପ୍ରଦୀପ କୁମାର ପ୍ରଧାନ ନିଜର 2 ହେକ୍ଟର ବିଲରେ ଶିଖା କିସମର ମୁଗ ଚାଷ କରି ହେକ୍ଟର ପିଛା 8.6 କ୍ୱିଣ୍ଟାଲ ମୁଗ ଉତ୍ପାଦନରେ ସଫଳ ହୋଇଛନ୍ତି। ଏତେ ପରିମାଣରେ ମୁଗ ଉତ୍ପାଦନ ସ୍ଥାନୀୟ ଅଞ୍ଚଳ ପାଇଁ ଏକ ରେକର୍ଡ଼। ଆଦିମ ଜନଜାତିର ଚାଷୀ ଭାଇ ଓ ଭଉଣୀମାନେ ବାପା ମାଆମାନେ ଡାଲିଜାତୀୟ ଫସଲ ଚାଷ ବିଷୟରେ ଶିଖିବା ସହ
ନିଜ ଅଞ୍ଚଳରେ ଥିବା ଅନ୍ୟ ଚାଷୀମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏଇ ଯେଉଁ ଯୋଜନାଟି ଚାଲିଛି, ଯେଉଁ ରାଇସ୍ ଫେଲା ମ୍ୟାନେଜମେଣ୍ଟ ପ୍ରୋଗ୍ରାମ, ଏଇ ପ୍ରୋଗ୍ରାମ ଆକ୍ଚୁଆଲି ନିହାତି ଏକ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ। ଏଇଟା କେବଳ ମାନେ ଏ ବର୍ଷ ତ 400,000 ହେକ୍ଟରକୁ ସରକାର ଟାର୍ଗେଟ କରିଛନ୍ତି, ଯେ ଆମେ କେବଳ କରିବୁ ବୋଲି ସେମିତି କିଛି ନାହିଁ, ଯେ ସ୍ୱାମୀନାଥନ ଫାଉଣ୍ଡେସନ କରୁ, ଯେଉଁ ସଂସ୍ଥା ବି କରୁ, କିନ୍ତୁ ଚାଷୀମାନେ ଉପକୃତ ହେବା ଦରକାର। ଆଉ ଗୋଟିଏ ଜିନିଷ ଏଥିରେ ଆଡ୍ କରିବା ଦରକାର, କିଛି ପରିମାଣରେ ଫଣ୍ଡ ଯଦି ଟ୍ରେନିଂ ହେଡ଼ରେ ଆଡ୍ କରାଯାଏ, ଯେ ବିହନ କେମିତି ଚାଷୀ ଭାଇମାନେ ନିଜେ ରଖିକିନି ଫ୍ୟୁଚରରେ ସରକାରଙ୍କ ତରଫରୁ ନ ମିଳିଲେ ମଧ୍ୟ ସେମାନେ ବିହନ ସଂରକ୍ଷଣ କରିବେ, ଆଉ ସେହି ବିହନକୁ ନେଇକିନି ଆଗକୁ ଚାଷ ବଢ଼େଇବେ, ସେତିକି ଯଦି ଯୋଜନା କିଛି କରାଯାଏ ସେମାନଙ୍କୁ, ତାହେଲେ ନିଶ୍ଚୟ ଭାବେ ଏ ଯୋଜନା ସଫଳତା ହୋଇଛି। ଏବେ ତ ସଫଳ ହୋଇଛି, କିନ୍ତୁ ଆହୁରି ସଫଳର ସିଡ଼ି ଚଢ଼ି ଚାଲିବ। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଗଲେ ଧାନ ଚାଷ ପରେ ଖାଲି ପଡ଼ୁଥିବା ମାଲକାନଗିରି ସହ ସାରା ଓଡ଼ିଶାର ସବୁ କ୍ଷେତ ହୋଇଯିବ ସବୁଜ ସୁନ୍ଦର ଶସ୍ୟ ଶ୍ୟାମଳ।